ସକାଳୁ ମୁଁ ଏବେ ଆମ ବାଗାନ ଯାଇଥିଲି, ସବୁ ଜିନିଷ ନେଇକି ଆସିଲି, ଖାଇସାରିଲୁଣୁ ଡିନର କରିସାରିଲୁଣୁ, ଯାଉଛି ଛାତକୁ ଏବେ ମାଟି ଲିପିବା ପାଇଁ। କାଲି ଦେଖିବା କେମିତି ମୁଁ ପାଳନ କରୁଛି କୋଣ ପୂର୍ଣ୍ଣିମା, ଆଉ ଆପଣମାନେ କେମିତି ପାଳନ କରୁଛନ୍ତି ସେଟା କହିବି। ୟୁଟ୍ୟୁବ ଫ୍ୟାମିଲି, ଗୁଡ଼ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଆଉ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଉ ଏବେ ଯାଉଛୁ ଆମେ ଆଞ୍ଜୁଳି ଟେକିବାକୁ, ଟାଇମ୍ ହେଇଛି 5:00। ମୁଁ ଗାଧୋଇ ସାରିଲିଣି, ନିଦ ଛାଡ଼ିନି ଆଖିରୁ, କାଲି ଶୋଇଲାରୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ଗୁଡ଼ୁ ବି ଗାଧୋଇ ସାରିଲାଣି, ଆମେ ଯାଉଛୁ। ଆଉ କୁମାର ପୂର୍ଣ୍ଣିମାରେ କେମିତି ଆଞ୍ଜୁଳି ମୁଁ ଟେକେ ଝିଅର, ଆଉ ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। କୁମାର ପୂର୍ଣ୍ଣିମାଟା ଆଜି କେମିତି ଆମେ ପାଳନ କଲୁ ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଗୋଟେ ଭିଡ଼ିଓଟି ଗୋଟେ ପସନ୍ଦ ଆସିଲା ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଚାଲନ୍ତୁ ଯିବା ମୋ ସହିତ କୁମାର ପୂର୍ଣ୍ଣିମାରେ ଆଞ୍ଜୁଳି ଟେକିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଅନ୍ଧାର ହେଇଛି, ଆମେ ଆସିଲୁ, ସୂର୍ଯ୍ୟ ଉଠିବା ହେଲେଣି, ଉଠି ନାହାନ୍ତି। ଟିକେ ଗୁଡ଼ୁ ହାଏ କହିଦେ, ଗୁଡ଼୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ଆଜି ଆମର ଟିକେ ସୁଜି ମଣ୍ଡା, ଧଳା ମଣ୍ଡା ପୋକ ହୁଏ, ବର୍ଷା ଗରମଣି। ମୁଁ ନଡ଼ିଆ ପୁର ବନେଇକି ରଖିଦେଇଛି ସୁଜି ମଣ୍ଡା ପାଇଁ, ଏଇଟା ଭଲ କି ଚକି ଦେଉଛି, କିଛି ବି ଏମିତି କୁଠି ନ ରହିବ ଏଥିରେ। ଏଇଟା 2 କପ୍ ପାଣିରେ ଗୋଟେ ଗିନା ପାଣି ବସେଇଲି, ଗରମ କଲି, ସେଥିରେ ଟିକେ ଚିନି ଲୁଣ ଦେଲି, ତାପରେ 1 କପ୍ ସୁଜି, 1 କପ୍ କିମ୍ବା 1 ବଲ୍ ସୁଜି, ଆଉ ତାଠୁ 1/4 କପ୍ ଅଟା ଟିକେ ଦେବେ, ତାହେଲେ ଭଲ ବାଇଣ୍ଡିଂ ହୁଏ ଆଉ ଭଲ ଟେଷ୍ଟି ବି ଲାଗେ। ମୁଁ ଏଇଟାକୁ ପ୍ରଥମେ ବନେଇ ଦିଏ, ତାପରେ ଦେଖାଉଛି। ଏବେ ଲଞ୍ଚ ଫିନିଶ୍ ହେଇଗଲା, ଆଉ ତ୍ରିଶୁର ଗୁଜର କରିଛନ୍ତି, ଆଉ ଆମର କୁମାର ପୂର୍ଣ୍ଣିମାରେ ସୁଜି ମଣ୍ଡା ଭୋଗ ହୁଏ, ଧଳା ମଣ୍ଡା, ସେଇଟା ମୁଁ ବନେଇ ସାରିଲିଣି। କାହିଁକିନା ସନ୍ଧ୍ୟାବେଳେ ପୁଣି ଝିଞ୍ଝଟ ନାହିଁ, ସନ୍ଧ୍ୟାବେଳେ ପୁଣି ଜଲ୍ଦି ପୂଜା ହେବ, ସେଥିପାଇଁ ବନେଇ ସାରିଲେଣି। ଦେଖାଉଛି ଆପଣଙ୍କୁ ମୁଁ କେମିତି ବନେଇ। ଏବେ ଗରମ ଅଛି ପାଣି, ବାହାରୁଛି ପାଣି, ବାହାର କଲା ପରେ ମୁଁ ଦେଖେଇବା ପାଇଁ। ମୋତେ ସୁଜି ମଣ୍ଡା ବହୁତ ପସନ୍ଦ, ଆଉ ଛଣା ମଣ୍ଡା ଅପେକ୍ଷା, କାରଣ ତେଲ ବହୁତ। ମୁଁ ଯାଉଛି, ଆମର ଚାନ୍ଦ ଚକଟା ହେବ, ପୂଜାପୂଜି ହେବ, ଭୋଗ ସଜାଡ଼ି ସାରିଲେଣି, ଆସନ୍ତୁ। ଦେଖ ଆମର ଚାନ୍ଦ, ଏଠି ଭୋଗ ସବୁ ଥୁଆ ହେଇଛି, ମୁଁ ଯାଉଛି ପୂଜା ପାଇଁ ପ୍ରିପାରେସନ୍ କରିବି।
ଲଟନ ବାବା ଥୁଆ ଶଳି ତାତ ନା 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 ଆଗ ଚୋରାକୁ ଦେଖିବ ତାପରେ ଦେଖ।